ଆପଣ এই ଭିଡ଼ିଓଟା ଦେଖନ୍ତୁ ଲକ୍ଷ୍ମୀସାଗର ରୋଡ଼ରେ ଗୋଟେ ବୁଢ଼ାକୁ ଗୋଟେ ଗାଈ କେମିତି ମର୍ମାନ୍ତ ଦୁର୍ଗା ପୁରା ପୁରା ମାରିକି ତା ଜୀବନ ନେଇଯାଉଛି ଦେଖନ୍ତୁ ପୁରା। ଆଜି ସକାଳ 9:30 ବେଳେ ମୁଁ ଦେଖିଥିଲି, ମୁଁ ତ କିଛି କରିପାରିନଥିଲି, ମୋତେ ଭିଡ଼ିଓଟା ଜଣେ ପଠାଇଥିଲା। ସେ କେତେ ଛଡ଼େଇବାକୁ ଟ୍ରାଏ କଲେ ଲୋକ ସେଠିକାର, କିଛି ନାହିଁ, ସେ ମାତ୍ର 15 ମିନିଟ୍ ଭିତରେ ସେ ଲୋକଟାକୁ ସେ ଗାଈଟି ମାରିଦେଲା, କୁଦିକି ମାରିଦେଲା। କ'ଣ ହେଲା କ'ଣ ନାହିଁ ସେ କ'ଣ ହେଇଥିବ ତା ପୂର୍ବରୁ ତ କେହି କହିପାରିବେନି, କିନ୍ତୁ ବୁଢ଼ାଟି 15 ମିନିଟ୍ ଭିତରେ ମରିଗଲା। ସେଇଠି ଜିଅନ୍ତା ମରିଗଲା 9:30 ଭିତରେ। ଦେଖନ୍ତୁ ଗାଈଟି ଶେଷ ପର୍ଯ୍ୟନ୍ତ ଜମା ବି ଛାଡ଼ୁନି ସେ ଲୋକକୁ, କେତେ ବାଡ଼େଇଲେ କ'ଣ କଲେ, ତାପରେ ସେପଟୁ ଦେଖନ୍ତୁ ବାଡ଼ିରେ ବି ବାଡ଼େଇଲେ, ତାକୁ ଘୋଡ଼େଇବାକୁ ଟ୍ରାଏ କଲେ, ପଥର ମାରିଲେ, ଟେକା ମାରିଲେ, କିଛି ବି ଗାଈଟି ଜମା ଶୁଣିଲାନି। ଲୋକଟି ସେଇଠି ଜୀବନଟି ତାର ପ୍ରାଣତ୍ୟାଗ କରିଦେଲା, ମରିଗଲା। ଦେଖନ୍ତୁ ତାପରେ କିଛି ସମୟ ପରେ ଲୋକଟି ଗାଡ଼ି ନେଇକି ଆସିବେ ତାକୁ ମେଡ଼ିକାଲ ନେଇକି ଯିବା ପାଇଁ, ତଥାପି ସେ ଗାଈ ଶୁଣିବ ନାହିଁ, ତାକୁ ନେଇଯିବ, ତାକୁ ମାରି ତ ଦେବ, କୁଦିକି ମାରିଦେବ, ତାଙ୍କୁ ରକ୍ତ ଦେଖନ୍ତୁ ଲାଷ୍ଟକୁ ଦେଖିବେ ସେ ଲୋକ ପୁରା ରକ୍ତାନ୍ତ ହେଇଯାଇଛି ପୁରା। ଦେଖନ୍ତୁ ଗାଡ଼ି ନେଇକି ଆସିଲେ, ସେ ତାଙ୍କୁ ନେବା ପାଇଁ ଆଣିଲେ, ଗାଡ଼ି ଆଣିଲେ, ତଥାପି ସେ ଗାଈ ଛାଡ଼ିବ ନାହିଁ, ତା ଜୀବନଟି ନେଇକି ହିଁ ଛାଡ଼ିବ ତାକୁ। ଦେଖନ୍ତୁ ଭାଇ କଳିଯୁଗର ଶେଷ ସୀମା, ଏଇଟା ସତ କଥା, ଏଇଟା ସତ। ମୁଁ ଖାଲି ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ମୁଁ ଭାବୁଥିଲି ହଁ ଖାଲି ଭ୍ୟୁଜ୍ ପାଇଁ ସେମିତି କରନ୍ତି, ସେମିତି କିଛି ନାହିଁ। କଳିଯୁଗର ଶେଷ ସୀମା ଆସିଲା ଭାଇ। ଗାଈଟି ଦେଖନ୍ତୁ କେମିତି ପଶୁ ବି, ସେ ପଶୁ ମାନେ କୁକୁର ସିଂହ ମାନେ ବି ସେମିତି ମାରିବେନି, ଗାଈଟି ଯେମିତି ସେ ଲୋକକୁ ମାରିଲା। ଭିଡ଼ିଓଟି କେମିତି ଲାଗିଲା, ମାନେ ମୋ ଛାତି ଥରା ଦୃଶ୍ୟ ଭାଇ, କ'ଣ କହିବି ଆପଣଙ୍କୁ।